ହ୍ୟାଲୋ ଗାଇଜ୍, ନମସ୍କାର। ମୁଁ ଆପଣଙ୍କ ଫ୍ରେଣ୍ଡ ଆଦର୍ଶ ଆଣ୍ଡ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ସହାୟତାର ଆଉ ଏକ ନୂଆ ଏପିସୋଡ଼କୁ। ଆଜି ଆମେ ଆକ୍ଚୁଆଲି ଡିସ୍କସ୍ କରିବା ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ ଉପରେ। ତାକୁ ମାନେ କେହି କେହି କ୍ୟାରେକ୍ଟର ସାର୍ଟିଫିକେଟ୍ ମଧ୍ୟ କହନ୍ତି। ଯଦି ଆପଣ CSC ପାଇଁ ଆପ୍ଲାଏ କରୁଛନ୍ତି, ନହେଲେ ବ୍ୟାଙ୍କ ମିତ୍ର ପାଇଁ ଆପ୍ଲାଏ କରୁଛନ୍ତି, ତାକୁ ଛାଡ଼ି ଯଦି ଏ ଦୁଇଟି ମଧ୍ୟରୁ ଆପଣ କିଛି ଆପ୍ଲାଏ କରୁନାହାନ୍ତି, ଧରାଯାଉ ସପୋଜ୍ ଆପଣ କେଉଁ ପ୍ରାଇଭେଟ୍ ସର୍ଭିସ୍ ଉପରେ ଡିପେଣ୍ଡ କରୁଛନ୍ତି ଏବଂ ସେ ସର୍ଭିସ୍ ପାଇଁ ଆପ୍ଲାଏ କଲା ବେଳକୁ ଆପଣଙ୍କୁ ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ ମାଗୁଛି, ତାହେଲେ ଆପଣ ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ ଅନଲାଇନ୍ରେ ଆପ୍ଲାଏ କରିବେ କେମିତି? ଆପଣ ଯଦି କେଉଁ ସାଇବର କେଫ୍କୁ ଯିବେ, ନହେଲେ କେଉଁ ଦୋକାନୀ ପାଖକୁ ଯିବେ, ସିଏ ଆପଣଙ୍କ ଠାରୁ ମନ ଇଚ୍ଛା ଚାର୍ଜ କରିପାରିବେ। କିଏ 100 ନେଉଛନ୍ତି, କିଏ 200 ନେଉଛନ୍ତି, ତ କିଏ 300 ମଧ୍ୟ ନେଉଛନ୍ତି। ସୋ ଆଜିକାଲି ଯେହେତୁ ଡିଜିଟାଲ ଇଣ୍ଡିଆ ହେଇଗଲାଣି, ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି ଏବଂ ଯିଏ ମଧ୍ୟ ଚାହିଁବେ ସେ ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ ଅନଲାଇନ୍ରେ ଆବେଦନ କରିପାରିବେ। ତେବେ ଆପଣ ଆବେଦନ କରିବେ କିପରି? ସୋ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଯିବା କମ୍ପ୍ୟୁଟର ସ୍କ୍ରିନ୍ ଉପରକୁ। ଆପଣ ଯଦି ଗୁଗଲ୍ କ୍ରୋମ୍ ଓପନ୍ କରିବେ, ସେଠି ପ୍ରଥମେ ଗୁଗଲରେ ସର୍ଚ୍ଚ କରିବେ CCTNS। ଆପଣ CCTNS search କଲା ପରେ ଦେଖିବେ ପ୍ରଥମରେ ଆପଣ ଯେଉଁ ୱେବସାଇଟ୍ଟା ଆସୁଛି, Government of Odisha, Home Department, Odisha Police State। R ୱେବସାଇଟ୍ଟା ଭଲସେ ଦେଖି ନିଅନ୍ତୁ। ଏ ଉପର ୱେବସାଇଟ୍ଟା citizenportal.op.gov.in। ସେଇ ୱେବସାଇଟ୍ରେ ଆପଣ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କୁ ସିଟିଜେନ୍ ପୋର୍ଟାଲ ଆପଣଙ୍କ ଫ୍ରଣ୍ଟରେ ୟୁଜର ଇଣ୍ଟରଫେସ୍ ଖୋଲିଯିବ। ଆପଣ ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏଇଟା ସିଟିଜେନ୍ ପୋର୍ଟାଲ। ଯଦି ଆପଣ ତଳକୁ ଟିକେ ସ୍କ୍ରୋଲ୍ କରିବେ, ଆପଣ ଦେଖିବେ ଏଠି ଆପଣ ବହୁତ ଗୁଡ଼ିଏ ଅପସନ୍ ଆପଣଙ୍କୁ ମିଳିଯାଉଛି, ଯେଉଁଟାକି ଫ୍ରଣ୍ଟରେ ଆପଣଙ୍କର ଅଛି ଭର୍ଚୁଆଲ୍ ପୋଲିସ ଷ୍ଟେସନ୍, ଯେଉଁଟାକି ଆପଣ ଅନଲାଇନ୍ରେ ଯେଉଁଟାକି FIR ଦେଉଛନ୍ତି, ସେଇଟାକୁ ଭର୍ଚୁଆଲ୍ ପୋଲିସ ଷ୍ଟେସନ୍ କହନ୍ତି। ଲଷ୍ଟ ପ୍ରପର୍ଟି, କ୍ୟାରେକ୍ଟର ସାର୍ଟିଫିକେଟ୍, ଏଫଆଇଆର୍ର କପି ମଧ୍ୟ ଆପଣ ଅନଲାଇନ୍ ଆଣିପାରିବେ, ଯେଉଁଟାକି ଇଭେଣ୍ଟ ପରଫର୍ମାନ୍ସ ଅଛି, ଏମ୍ପ୍ଲୟି ଭେରିଫିକେସନ୍ ପ୍ରୋସେସନ୍ ଅଛି, ଆପଣଙ୍କର ଟେନାଣ୍ଟ ଏବଂ PG verification ଅଛି, ଯେଉଁଟାକି ଆପଣ ଭଡ଼ାଟିଆ ରଖିଲେ ଯେଉଁଟା ଭେରିଫିକେସନ୍ କରନ୍ତି। ମିସିଂ ପର୍ସନ୍, ପ୍ରୋଟେଷ୍ଟ କରିବାକୁ ଯଦି ଆପଣ ଚାହୁଁଛନ୍ତି, ସେଥିରେ ବି ଅନଲାଇନ୍ ଆପ୍ଲାଏ କରିପାରିବେ। ସୋ ଫାଇନାଲ୍ ଫର୍ମ ଅଛି, ଯେଉଁଟାକି ଲାଉଡ଼ ସ୍ପିକର ଅଛି। ଧରାଯାଉ ଆପଣଙ୍କର କିଛି ଗୋଟେ ଯାତ୍ରା କରୁଛନ୍ତି, ମେଳା କରୁଛନ୍ତି, କିଛି ବି କରୁଛନ୍ତି, ତା ପାଇଁ ଆପଣ ଲାଇସେନ୍ସ ଆଣିବେ କି ପରମିସନ୍ ଆଣିବେ, ସେଇଟା ବି ଆପଣ ଏଥିରେ ଆପ୍ଲାଏ କରିପାରିବେ। ଏଠି ଆପଣ ଦେଖିପାରୁଥିବେ ଏଇଟା ସିଟିଜେନ୍ ଲଗଇନ୍ ଅଛି। ସିଟିଜେନ୍ ଲଗଇନ୍ରେ ଆପଣ ୟୁଜର୍ ନେମ୍ ଏବଂ ପାସୱାର୍ଡ଼ ଏଣ୍ଟର କରିକି ଆପଣ ଏଥିରେ ଲଗଇନ୍ କରିବେ। କିନ୍ତୁ ଯଦି ଆପଣଙ୍କର ୟୁଜର୍ ନେମ୍ ପାସୱାର୍ଡ଼ ନାହିଁ ଏବଂ ଆପଣ ଏ ପେଜ୍ଟିକୁ ନୂଆ ଆସିଛନ୍ତି, ତେବେ ଆପଣ ଏଠି ରେଜିଷ୍ଟର ଉପରେ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ରେଜିଷ୍ଟରରେ କ୍ଲିକ୍ କରିବେ, ତେବେ ଆପଣଙ୍କ ସାମ୍ନାରେ ଏଇ ପେଜ୍ଟି ଖୋଲିଯିବ। ଆପଣଙ୍କ ଫର୍ଷ୍ଟ ନେମ୍ ଦେବେ। ଆପଣଙ୍କର ଯଦି ମିଡ଼ିଲ୍ ନେମ୍ ଅଛି ସେଠି ଦେବେ, ନହେଲେ ନାହିଁ ଲାଷ୍ଟ ନେମ୍ ଆପଣଙ୍କର ଦେଇପାରିବେ। ଆପଣଙ୍କ ମୋବାଇଲ ନମ୍ବରଟି ଏଥିରେ ଏଣ୍ଟର କରିବେ। ତାପରେ ଆପଣଙ୍କର ଇମେଲ୍ ID, ଏଠି ଆପଣ ମେଲ୍ କି ଫିମେଲ୍ ସେଇଟା ଏଣ୍ଟର କରିବେ। ତାକୁ ଛାଡ଼ି ଆପଣଙ୍କର ଡେଟ୍ ଅଫ୍ ବର୍ଥ ଏଠି ଯଦି ଆପଣ ସିଲେକ୍ଟ କରିବେ, ତାହେଲେ ଆପଣ ଦେଖନ୍ତୁ, ଇୟର୍ ରହିଲା, ମନ୍ଥ ରହିଲା ଏବଂ ଡେଟ୍ ରହିଲା। ଆପଣ ଯଦି ଏଥିରେ ସିଲେକ୍ସନ୍ କରିବେ, ତାହେଲେ ଆପଣଙ୍କର ଡେଟ୍ ଅଫ୍ ବର୍ଥ ଅଟୋମେଟିକାଲି ଏଠି ଶୋ କରିବ। ତାପରେ ଆସୁଛି ଲଗଇନ୍ ID ଏବଂ ପାସୱାର୍ଡ଼। ଆପଣ ଲଗଇନ୍ ID କିଛି ବି ଦେଇପାରିବେ। ସପୋଜ୍ ଧରାଯାଉ ମୋ ନାଁ ଏଠି ରଘୁନାଥ ଶୋ କରୁଛି, ତାହେଲେ ମୁଁ ଲେଖିଦେବି ରଘୁନାଥ 008 କି ଏମିତି କିଛି। ଆପଣଙ୍କ ନାଁ ସାଙ୍ଗରେ କିଛି ବି ନମ୍ବର ଆପଣଙ୍କୁ ଏଣ୍ଟର କରିବାକୁ ପଡ଼ିବ ଏବଂ ପାସୱାର୍ଡ଼ ଆପଣ କିଛି ଦେଇପାରିବେ। ଦେଇକି ଆପଣ ଏଠି ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। କିନ୍ତୁ ମୋର ଯେହେତୁ ୟୁଜର୍ ନେମ୍ ଆଣ୍ଡ ପାସୱାର୍ଡ଼ ଅଛି, ତାହେଲେ ମୁଁ ଆକୁ ରେଜିଷ୍ଟର କରୁନାହିଁ ଏବଂ ଆମେ ଆପଣଙ୍କର ମେନ୍ ପେଜ୍କୁ ପଳେଇ ଆସିବା। ମେନ୍ ପେଜ୍କୁ ପଳେଇ ଆସିଲା ପରେ ଏଠି ଯେଉଁ ୟୁଜର୍ ନେମ୍ ପାସୱାର୍ଡ଼ ଦେଉଛି, ମୁଁ ଏଠି ଏଣ୍ଟର କରିଦେଉଛି। User name password. Password ରହିଲା ଏବଂ ଏଠି ଆପଣ କ୍ୟାପଚା ଫିଲ୍ଅପ୍ କରିବେ। ମନେ ରଖନ୍ତୁ, କ୍ୟାପଚାଟି ଠିକ୍ସେ ଦେଖିକି ଫିଲ୍ଅପ୍ କରିବେ ଏବଂ ଏଇଟା କେସ୍ ସେନ୍ସିଟିଭ୍ ମଧ୍ୟ ଅଛି, ମାନେ ଯଦି କ୍ୟାପିଟାଲ ଲେଟର ୱାଇ ଲେଖା ହେଇଥିବ, ଆପଣ କ୍ୟାପିଟାଲ ଲେଟରରେ ୱାଇ ମଧ୍ୟ ଲେଖିବାକୁ ବାଧ୍ୟ। ସ୍ମଲ୍ ଲେଟର ଲେଖିଲେ ଏଇଟା ଏରର୍ ଶୋ କରିବ ଆପଣଙ୍କୁ। YB8X5। ଏଠି ଯେତେବେଳେ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିଦେଲେ, ଦେଖନ୍ତୁ ଆପଣଙ୍କୁ ଏଇ ପେଜ୍ଟି ଶୋ କରିବ କି "You are already logged in", ମାନେ ଆପଣ ପୂର୍ବରୁ ଲଗ୍ଇନ୍ ହେଇକି ଥିଲେ। ଆପଣ ଏଠି କିଛି ଟେନସନ୍ ନେବାର ନାହିଁ। ଆପଣ ଲଗ୍ ଆଉଟ୍ ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ ଆଉ ଥରେ ଲଗ୍ଇନ୍ କରନ୍ତୁ। ଏଠି ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଏଇ ୟୁଜର୍ ଇଣ୍ଟରଫେସ୍ଟି ଖୋଲିଯିବ। ଭଲସେ ଦେଖନ୍ତୁ, ଏଠି ମଧ୍ୟ ଫ୍ରଣ୍ଟ ପେଜ୍ରେ ଆପଣ ଯେଉଁଟା ଦେଖିପାରୁଥିଲେ, ସେଠି ମଧ୍ୟ କିଛିଟା ଅଂଶ ଅଛି, ଯେଉଁଟାକି complain, character certificate, event, protest, procession। ଏଗୁଡ଼ା ଆପଣ ଛାଡ଼ି ଦିଅନ୍ତୁ। ଆପଣଙ୍କ ପାଖରେ ମେନଲି ଆପଣ ଏଠି ଫୋକସ୍ କରିବେ କ୍ୟାରେକ୍ଟର ସାର୍ଟିଫିକେଟ୍ ଉପରେ, ଯେଉଁଟାକି ଲେଖା ଅଛି କ୍ୟାରେକ୍ଟର ସାର୍ଟିଫିକେଟ୍ ରିକ୍ୱେଷ୍ଟ। ଏଠି ଆପଣ କ୍ଲିକ୍ କରନ୍ତୁ। ଏଠି କିଛିଟା ପେଜ୍ ଆପଣଙ୍କୁ ଆସିଯିବ, ଯେଉଁଠିକି ଆପଣ ଆପଣଙ୍କର ଡିଟେଲ୍ ଫିଲ୍ କରିବାକୁ ପଡ଼ିବ। ଏ ଦେଖନ୍ତୁ, ପ୍ରଥମେ ଲେଖା ଅଛି "Request raise by government department"। ଆପଣ ଯଦି ଧରାଯାଉ, ସପୋଜ୍ ଆପଣ କିଛି ଗଭର୍ଣ୍ଣମେଣ୍ଟ ଜବ୍ କରିବାକୁ ଯାଉଛନ୍ତି, ଆପଣଙ୍କୁ ଭେରିଫିକେସନ୍ ସାର୍ଟିଫିକେଟ୍ ସେ ମାଗୁଛନ୍ତି, ତାହେଲେ ଆପଣ ଏଠି ୟେସ୍ କରନ୍ତୁ। ଧରାଯାଉ, ସପୋଜ୍ ଆପଣ କେଉଁ ଗଭର୍ଣ୍ଣମେଣ୍ଟ ସଂସ୍ଥା ପାଖରେ ଜବ୍ କରିବାକୁ ଚାହୁଁନାହାନ୍ତି, କେଉଁ ପ୍ରାଇଭେଟ୍ ସଂସ୍ଥା ଆପଣଙ୍କୁ ମାଗୁଛି କି ଆପଣ ଧରାଯାଉ କିଛି ବିଜନେସ୍ କରିବାକୁ ଚାହୁଁଛନ୍ତି, ଯେଉଁଟାକି CSC ନହେଲେ ଆପଣଙ୍କର ବ୍ୟାଙ୍କ ମିତ୍ର, ତାହେଲେ ଆପଣ ନୋ କରନ୍ତୁ। ଗଭର୍ଣ୍ଣମେଣ୍ଟ ଜବ୍କୁ ଛାଡ଼ିକି ବାକି ଯାହା ବି ଅପସନ୍ ଆପଣଙ୍କ ପାଖରେ ଅଛି, ଆପଣ ସେଠାରେ ନୋ ହିଁ କରନ୍ତୁ। ଆପଣ ଏଠି ଫାଷ୍ଟ ନେମ୍ ଏଣ୍ଟ୍ରି କରିବେ। ମିଡ଼ିଲ୍ ନେମ୍ ଯଦି ଅଛି, ମିଡ଼ିଲ୍ ନେମ୍ ଆପଣ ଏଣ୍ଟର କରିବେ, ନହେଲେ ଆପଣ ଲାଷ୍ଟ ନେମ୍ ଏଣ୍ଟର କରିବେ। ଆପଣଙ୍କ ଏଠି ରିଲେସନ୍ ଟାଇପ୍ ଶୋ କରୁଛି। ଆପଣଙ୍କ ରିଲେଟିଭ୍ ନେମ୍, ଯଦି ଆପଣ ବାପାଙ୍କର ନାଁ ଆପଣଙ୍କର ଦେବେ, ତାହେଲେ ଆପଣଙ୍କ ବାପାଙ୍କର ନାଁ ବି ଏଠି ଲେଖିବାକୁ ପଡ଼ିବ। ତାପରେ ତ ଆପଣଙ୍କ ସମ୍ପର୍କ କ'ଣ? ଯେଉଁ ରିଲେଟିଭ୍ ନାଁ ଆପଣଙ୍କର ଦେଲେ, ତାଙ୍କ ସାଙ୍ଗରେ ତାଙ୍କର ସମ୍ପର୍କ କ'ଣ, ସେଠି ଆପଣ ସିଲେକ୍ଟ କରିଦେବେ ଫାଦର ବୋଲି। ତାପରେ ଆଇଡେଣ୍ଟିଫିକେସନ୍ ଟାଇପ୍ ମୁଁ ବି ଆପଣ ବହୁତ କିଛି ଦେଇପାରିବେ। ଆଧାର ଯେଉଁଟା ଅଛି, ଯେଉଁଟାକି ଲାଇସେନ୍ସ ଅଛି, ଡ୍ରାଇଭିଂ ଲାଇସେନ୍ସ ଅଛି, ପାସପୋର୍ଟ ଅଛି, କିନ୍ତୁ ମୁଁ ଆପଣଙ୍କୁ ରେକମେଣ୍ଡ କରିବି, ଆପଣ ଆଧାର ଦିଅନ୍ତୁ। ଆଧାର ଦେଇ ସାରିଲା ପରେ ଆପଣ ରାଇଟ୍ ସାଇଡ଼୍ରେ ଏପଟେ ଦେଖିପାରିବେ "Name of the concern department organization"। ଆପଣ କେଉଁ ଡିପାର୍ଟମେଣ୍ଟ ଆପଣଙ୍କୁ କହୁଛି, ମାନେ ଏଇ ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ ଆଣିବାକୁ। ଧରାଯାଉ, ଆପଣ CSC ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏଠି CSC ଲେଖିଦିଅନ୍ତୁ। ମାନେ CSC registration କଲାବେଳକୁ ଆପଣଙ୍କୁ ମାଗୁଛି ଯେ ଆପଣ ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ ଦିଅନ୍ତୁ, ସେଥିପାଇଁ ଆପଣ ଏଠି CSC mention କରିବେ। ଯଦି ଅଲଗା କେଉଁ ପ୍ରାଇଭେଟ୍ କମ୍ପାନୀ ଆପଣଙ୍କୁ କହୁଛନ୍ତି, ତାହେଲେ ସେ ପ୍ରାଇଭେଟ୍ କମ୍ପାନୀ ନାଁ ମଧ୍ୟ ଆପଣ ଏଠି ମେନସନ୍ କରିପାରିବେ। ତାପରେ ତଳେ ଅଛି ପ୍ରାଇଭେଟ୍ ସର୍ଭିସ୍। ଏପଟେ ଏଇଟା ସିଲେକ୍ସନ୍ କରିକି ଦିଅନ୍ତୁ, ନହେଲେ ତ ଆପଣ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ତ କରିବେନି। ଏଠି ପ୍ରଥମରୁ ନୋ ମାରିଛନ୍ତି, ସେଥିପାଇଁ ଏଠି ପ୍ରାଇଭେଟ୍ ସର୍ଭିସ୍ ସିଲେକ୍ଟ କରିଦିଅନ୍ତୁ। ତାପରେ ଏଠି ଆସୁଛି "Purpose of applying the service detail"। Purpose of କ'ଣ? ମାନେ ଗୋଟେ ଯଦି କମ୍ପାନୀ ଆପଣ ସିଲେକ୍ସନ୍ କଲେ, ତା ଅଣ୍ଡରରେ କେଉଁ ଜବ୍ ଅଛି କି କେଉଁ ପର୍ପଜ୍ ପାଇଁ ସେ ମାଗୁଛନ୍ତି, ସେ ଏଇଟା ଏଠି ଆପଣ ଲେଖିଦିଅନ୍ତୁ। ତାପରେ ମୋଡ଼ ଅଫ୍ ରିସିଭିଂ ରହିଲା। ଆପଣ ଯଦି ଅନଲାଇନ୍ ଆଣିବେ, ତାହେଲେ ଅନଲାଇନ୍ ଲେଖିଦିଅନ୍ତୁ। ଅନଲାଇନ୍ଟା ମୋ ଜାଣିବାରେ ଭଲ, କାହିଁକିନା ଆପଣଙ୍କୁ ବହୁତ ଜଲ୍ଦି ମିଳିଯିବ। ତାକୁ ଛାଡ଼ି ଆପଣଙ୍କୁ ବେଶୀ ଅଫିସକୁ ଦୌଡ଼ା ଦୌଡ଼ି କରିବାକୁ ପଡ଼ିବ ନାହିଁ। ଲ୍ୟାଣ୍ଡଲାଇନ୍ ନମ୍ବର ଯଦି ଅଛି, ଆପଣ ଏଠି ମେନସନ୍ କରନ୍ତୁ, ନହେଲେ ମୋବାଇଲ୍ ନମ୍ବର ମେନସନ୍ କରନ୍ତୁ, ନହେଲେ, ସରି କହିଦେଲି, ନହେଲେ ଆପଣ ଏଠି ଇମେଲ୍ ID mention କରିଦିଅନ୍ତୁ। ମେନସନ୍ କରିସାରିଲା ପରେ ଏଠି ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଏଠି ଫିଲ୍ଅପ୍ କରିବେ। ସିଲେକ୍ସନ୍ କରିସାରିଲା ପରେ ଆପଣଙ୍କୁ ଏଠି ଅଲରେଡ଼ି ଶୋ କରିଦେବ କି ଆପଣ କେତେ ବର୍ଷ କେତେ ମାସ ଅଛନ୍ତି। ଧରାଯାଉ ମୁଁ ଏଠି ଶୋ କଲି, ସରି, ଧରାଯାଉ ମୁଁ ଏଠି ଫିଡ଼୍ କଲି 21, ଇୟର୍ ଗଲା, ଇୟର୍ ଆପଣଙ୍କର ଯଦି 1995 ଏପ୍ରିଲ ଏବଂ 13, ଯଦି ମୁଁ ଏଠି ଡେଟ୍ ଅଫ୍ ବାର୍ଥଟି ଏଣ୍ଟର କଲି, ତାହେଲେ ଆପଣ ଦେଖିପାରୁଥିବେ ଏଠି ଅଲରେଡ଼ି ଲେଖିଦେଉଛି 26 ବର୍ଷ ଏବଂ 0 ମାସ। ଗୋଟେ ମାସ ମଧ୍ୟ ହେଇନି, ଓନ୍ଲି 26 ଇୟର୍ ହେଇଛି। କରିସାରିଲା ପରେ ଆପଣ ଏଠିକି ଆଡ୍ରେସ୍କୁ ଯିବେ। ଆଡ୍ରେସ୍ ଆପଣଙ୍କୁ ଫିଲ୍ଅପ୍ କରିବେ, ହାଉସ୍ ନମ୍ବର, ଆପଣଙ୍କ ଷ୍ଟ୍ରିଟ୍ ନମ୍ବର, କେଉଁ କଲୋନୀରେ ଯାଉଛି, ତା ସେଠି ସିଟି କି ଭିଲେଜ୍, ତାକୁ ଛାଡ଼ିକି ତହସିଲ ଲେଖିଦେବେ। ସେମ୍ ଫର୍ ପରମାନେଣ୍ଟ, ଯଦି ଆପଣ ଲୋକାଲ୍ ଜାଗାରେ ରହୁଛନ୍ତି କି ଆପଣ ଭଡ଼ା ରହୁନାହାନ୍ତି। ତାହେଲେ ଆପଣ ସେମ୍ ଆଜ୍ ପରମାନେଣ୍ଟ ଲେଖିଦେବେ। ଆଉ ଯଦି ଆପଣ ଗୋଟେ ଜାଗାରେ ରହୁଛନ୍ତି, ଆପଣଙ୍କ ଗାଁ ଗୋଟେ ଜାଗାରେ ଏବଂ ଆପଣ ଗୋଟେ ଡିଫରେଣ୍ଟ ଜାଗାରେ ଭଡ଼ା ରହୁଛନ୍ତି, ତାହେଲେ ସେଠି ନୋ ମାରିବେ। ନହେଲେ ନାହିଁ, ଯଦି ଆପଣ ଗୋଟେ ଜାଗାରେ ରହୁଛନ୍ତି, ସେଇ ଜାଗା ଆପଣ ପରମାନେଣ୍ଟ ଆଡ୍ରେସ୍, ତାହେଲେ ଆପଣ ଏଠି ୟେସ୍ ମାରିବେ। ଆଉ country, state, district, police station ଏମିତି କିଛି ଏଣ୍ଟର କରିକି ଆପଣ ଆଫିଡେଭିଟ୍ ପାଖକୁ ଯିବେ। ଆପଣ କୋର୍ଟରେ ଯେଉଁ ଆଫିଡେଭିଟ୍ କରିବାକୁ ଯାଉଛନ୍ତି, ଇଏ ସେଇ ଆଫିଡେଭିଟ୍ ନୁହଁ। ଆପଣ ଜେନେରାଲିରେ ୟେସ୍ କି ନୋ ମାରିବାର ଅଛି। ଏଠି ଆପଣ ଟିକ୍ କରିଦିଅନ୍ତୁ, "All the information provided in the form is true", ମାନେ ଆପଣ ଯାହା ଯାହା ବି ଫିଲ୍ଅପ୍ କରିଛନ୍ତି ଫର୍ମରେ, ପ୍ରିଭିୟସ୍ ଫର୍ମରେ, ସେଇଟା ସବୁ ଠିକ୍ ଅଛି। ଆପଣ ଏଟା ଟିକ୍ କରିଦେବେ। ଟିକ୍ କରିଦେଇକି ଲାଷ୍ଟକୁ ଡକୁମେଣ୍ଟସ୍ ଅଛି। ଡକୁମେଣ୍ଟସ୍ ଉପରେ ଆପଣ ଦେଖନ୍ତୁ ଏଇଟା କ'ଣ ଲେଖୁଛି। No file chosen, sorry, upload address proof. ଆପଣ ଯଦି ଆଡ୍ରେସ୍ ପ୍ରୁଫ୍ ହିସାବରେ ନେବାକୁ ଚାହୁଁଛନ୍ତି, ତାହେଲେ ମୁଁ ବି ରେକମେଣ୍ଡ କରିବି ଆପଣ UIDAI ମାନେ ଆଧାର କାର୍ଡ଼ଟିକୁ ସିଲେକ୍ଟ କରନ୍ତୁ। ତାପରେ ତଳେ ଲେଖୁଛି ଅପଲୋଡ଼ ଆଇଡେଣ୍ଟିଟି ପ୍ରୁଫ୍, ସେଇଟା ବି ଆପଣ ଆଧାର କାର୍ଡ଼ ସିଲେକ୍ଟ କରନ୍ତୁ। ତାକୁ ଛାଡ଼ିକି ତଳେ ଲେଖୁଛି ଅପଲୋଡ଼ ଫଟୋଗ୍ରାଫ। ଆପଣ ଗୋଟେ ଫଟୋଗ୍ରାଫ ଜେନେରାଲି 100 KB ଭିତରେ ହେଇଥିବ, ତାକୁ ଆପଣ ସିଲେକ୍ଟ କରିପାରିବେ। ସିଲେକ୍ଟ କରି ଆପଣ ଏଠି ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ମୁଁ ଏଠି କିଛି ଫିଲ୍ଅପ୍ ଭଲସେ କରିନି, କାହିଁକିନା ମୋର ଅଲରେଡ଼ି ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ ପଳେଇ ଆସିଛି। ମୁଁ ଏଠି କିଛି ଫିଲ୍ଅପ୍ କରିନି, ସେଇଥିପାଇଁ ମୋର ଏଠି କିଛି ଶୋ କଲାନି। ଆପଣ ସବମିଟ୍ କଲା ପରେ ସେ ଆପଣଙ୍କୁ ସେଠି ଶୋ କରିବ ଯେ ଆପଣଙ୍କ ଫି ପେମେଣ୍ଟ କରିବାକୁ। ଜେନେରାଲି 50 ଟଙ୍କା ଆପଣ ପେମେଣ୍ଟ କରିବେ। ଚେଷ୍ଟା କରିବେ କି ଆପଣ ଡେବିଟ୍ କାର୍ଡ଼ ମାଧ୍ୟମରେ ଆପଣ ଆପଣଙ୍କ ଫି ପେମେଣ୍ଟ କରୁଛନ୍ତି, ଆପଣଙ୍କୁ ଟିକେ ସେଫ୍ ରହିବ ଏବଂ ଏଇଟା ସିଓରିଟିର ଗ୍ୟାରେଣ୍ଟି ଅଛି। ବେଳେବେଳେ କ'ଣ ହୁଏ ନା, ୟୁପିଆଇରେ ଆପଣ ପେମେଣ୍ଟ କଲାବେଳକୁ ୟୁପିଆଇରେ ତ ଅବଶ୍ୟ ପେଡ଼୍ ହେଇଯିବ, କିନ୍ତୁ ଅଟୋମେଟିକାଲି କ୍ରୋମ୍ ପେଜ୍ଟି ରିଫ୍ରେଶ୍ ହେବ ନାହିଁ। ସେଥିପାଇଁ ଆପଣ ଡେବିଟ୍ କାର୍ଡ଼ରେ ପେ କରନ୍ତୁ, ଯେଉଁଟାକି ଆପଣଙ୍କୁ ବହୁତ ସୁବିଧା। ତାପରେ ପେ କଲା ପରେ, ଆପଣଙ୍କର ପେମେଣ୍ଟ କରିସାରିଲା ପରେ ଆପଣଙ୍କୁ ଗୋଟେ ସର୍ଭିସ୍ ନମ୍ବର ଦେବ, ତାକୁ ଛାଡ଼ି ଗୋଟେ ପେମେଣ୍ଟର ରିସିପ୍ଟ ଦେବ। ସେ ଦୁଇଟାକୁ ଆପଣ ଡାଉନଲୋଡ଼୍ କରି ଆପଣଙ୍କର ଆଧାର କାର୍ଡ଼ ସାଙ୍ଗରେ ନିୟରେଷ୍ଟ ପୋଲିସ ଷ୍ଟେସନକୁ ଯିବେ ଏବଂ ସେଠି ଡିପୋଜିଟ୍ କରିଦେଇକି ଆସିବେ। ଜେନେରାଲି ଡିପୋଜିଟ୍ କଲା ଭିତରେ ଆପଣଙ୍କୁ ସପ୍ତାହେ ଭିତରେ ଅନଲାଇନରେ ଆପଣଙ୍କୁ ମିଳିଯିବ ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍।